ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣ ବହୁତ ସହରମାନଙ୍କରେ ବୁଲିଥିବେ ଏବଂ ଗାଁ ମାନଙ୍କରେ ବି ବୁଲିଥିବେ, କିନ୍ତୁ ସହରମାନଙ୍କର ଯେଉଁ ମଜା ମସ୍ତି କିନ୍ତୁ ସେଇଟା ଗାଁ ମାନଙ୍କରେ ଆପଣମାନେ ପାଇପାରିବେନି। ଗାଁ ସବୁବେଳ ପାଇଁ ଗାଁ। ଗାଁରେ ଶାନ୍ତି ଅଛି, ସମୃଦ୍ଧି ଅଛି, ଆଶା ଅଛି, ଭରସା ଅଛି, କିନ୍ତୁ ଯେଉଁଟା ସହରମାନଙ୍କରେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ସହରମାନଙ୍କରେ କିଛି ଅସୁବିଧା ସୁବିଧା ହେଲେ ଆପଣଙ୍କ ପାଖକୁ କେହି ଆସିବେନି। ଆସିବେ ତ ଦୂରରେ ଥାଉ, ମୁହଁ ଚାହିଁବେନି ଟିକେ। କିନ୍ତୁ ଗାଁ ସବୁବେଳେ ପାଇଁ ଗାଁ। ଗାଁର ସବୁଠୁ ବଡ଼ କଥା ହେଲା ଆମର ଶାନ୍ତି ଅଛି, ନିଜ ନିଜ ଭିତରେ ବୁଝାମଣା ଅଛି। ହଁ, ଟିକେ ହିଂସାବାଦ ଥାଇପାରେ, କିନ୍ତୁ କିଛି ବି ଗୋଟେ ଅସୁବିଧା ହେଇଗଲେ ଆମେ ସମସ୍ତେ ଏକାଠି ହେଇଯାଉ, କିନ୍ତୁ ଯେଉଁଟା ସହରମାନଙ୍କରେ ନାହିଁ। ବିଶେଷ କରି ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ଗଛ, ତରୁ ଲତା ଆପଣମାନେ ଦେଖିବାକୁ ପାଇଥିବେ। ଆଉ ଗାଁରେ ତ ସବୁଠୁ ଗରିବ ଶ୍ରେଣୀର ଲୋକମାନେ ମେଣ୍ଢା ଚାଷ କରିଥାନ୍ତି, ଦୁଇ ପଇସା ଭଲ ଲାଭ ଦିଏ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଦେଖନ୍ତୁ, ସବସ୍କ୍ରାଇବ୍ ଗୋଟିଏ ଲୋକ କରିବେ, କେମିତି କମେଣ୍ଟ ମେଣ୍ଢା କରିବେ। ରଖିଛି। ଜୟ ଜଗନ୍ନାଥ। ଏବଂ ଚରିବା ପାଇଁକି ସେ ଆଣିଛି। ମେଣ୍ଢା ଘାସ, ଗଛ ଲତା ଖାଇଲେ, ଆରାମସେ ଚରିଲେ, ପୁଣି ସନ୍ଧ୍ୟା ହେଲେ ତାଙ୍କ ଯିଏ ରଖିଥିବ ତାଙ୍କ ଘରକୁ ସିଏ ପଳେଇ ଯାଆନ୍ତି। ଇଏ ହେଉଛି ଗାଁ ରୋଡ଼। ଗାଁ ମାନଙ୍କରେ ରୋଡ଼ ଆଗରୁ ବହୁତ ମାଟି ରୋଡ଼ ଥିଲା ଏବଂ ନାଲି ଗୋଡ଼ି ରୋଡ଼ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯାହା ହଉ, ଯେବେଠୁ 1999 ମହାବାତ୍ୟା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଗାଁରେ ରୋଡ଼ ଖଣ୍ଡେ ଲେଖା କଲେ, ଯାହା ହଉ, ଅଭାବ ଅନାଟନ ଲୋକ ସମସ୍ତେ ଉପକୃତ ଏସବୁ ରୋଡ଼ରେ। ଛୋଟ ମୋଟ ବେପାରୀ ଗାଁକୁ ପଶି ପାରୁନଥିଲା ବେପାର କରିବା ପାଇଁକି, ତା ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଉଥିଲା। ଯାହା ହଉ, ସେ ଆଉ ଦୁଃଖ ଆଉ ନାହିଁ। ସବୁଠୁ ବଡ଼ କଥା, ବର୍ତ୍ତମାନ ପ୍ରତି ଗାଁରେ ବିଭିନ୍ନ ପ୍ରକାର ରୋଡ଼, ପିଚୁ ରୋଡ଼, ଢଳେଇ ରୋଡ଼, ଏବେ ନୂଆ ରୋଡ଼ ବାହାରିଛି, ଫେବର ରୋଡ଼। ଦେଖନ୍ତୁ, ଗାଁରେ ସବୁଠୁ ମେନ୍ ପଏଣ୍ଟ ହେଲା ବିଭିନ୍ନ ପ୍ରକାର ଆପଣ ଗଛ ଦେଖିବେ। ଗଛ ଯଦି ନଥିବ, ଆମେ ବଞ୍ଚିବା ବହୁତ ବଡ଼ ମୁସ୍କିଲ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, କାହିଁକିନା ଗଛ ନଥିବ ଯଦି ଆମେ ଅମ୍ଳଜାନ ନେବା ପାଇଁ ବହୁତ କଷ୍ଟ ହେବ। ବହୁତ ଗୁରୁଜନମାନେ କହିଯାଇଛନ୍ତି, ଗଛ ହିଁ ଆମ ଜୀବନ, ପାଣି ହିଁ ଆମ ଜୀବନ। କିନ୍ତୁ ସମସ୍ତେ ଏବେ ଗଛ ଲଗାନ୍ତୁ।